କାଲି ସକାଳ 7ରେ ରିଲିଜ ହେବାକୁ ଯାଉଛି ମୋର ଏହି ମ୍ୟୁଜିକ୍ ଭିଡ଼ିଓଟି କେବଳ ସାଏସା ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଡାଇରେକ୍ଟର ଯାଉନୁ ପାଣି ଭିତରକୁ? ହଁ ଗାମଛା ଅଛି କାଟର, ସତର କାଟର ଗାମଛା ଅଛି। ଆଙ୍ଗଲ ଦେଖିବୁ କେମିତି ଭାଇ ଭାଇ ପାଣି ଭିତରେ ଭଲ ଲାଗୁଛି। ଆମର ଜିରୋ ବଜେଟ୍ର ଗାଡ଼ି ଧୁଆ ହେଇଗଲା, ଆଉ ଗାଡ଼ି ଧୋଉଛନ୍ତି ଆମର ଉତ୍କଳ ଭାଇ। ଜିରୋ ବଜେଟ୍ର ଗାଡ଼ି ଧୁଆ, ଗାଡ଼ି ଧୋଉଛନ୍ତି ଉତ୍କଳ ସର୍ଭିସ ସେଣ୍ଟର। ଖାଲି ଉଲେଇକି ଛିଡ଼ା ହବ ହେଲା, ପୁରା ଛିଡ଼ା ହବ। ପାଣି କେତେ ଅଛି କହୁଛୁ? ସେ ପାଣି ଏପଟେ ହଁ ମୁଁ ସେଠୁ ନେବି। ହଁ ବାସ ଆଉ କାଇଁ ଇଆଡ଼େ ଆସୁଛ? ପାଣି କେମେରା ନେବି। ଏ ପାଣିର କ'ଣ କରୁଛି ଆମେ? ଆଉ ତମେ ମାଛ ପାଇଲା କେତେ ମାଛ ତମେ ନିଜେ ପଶିଲ ମାନେ ଆଉ ଜଣକୁ ପୁରେଇ ଥାନ୍ତ କ୍ୟାମେରା ଧରିକି ଆସ। ଡାଇରେକ୍ଟର ଡାକିଲେ ଭିତରେ ଦେଖିବେ, ଡାଇରେକ୍ଟର ଡାକିଲେ। ହଁ ଡାଇରେକ୍ଟର ଫ୍ରେମ୍ କେମିତି ଦେଖିବେ? ଫ୍ରେମ୍ କେମିତି ଦେଖିବେ?